ଯେଉଁ ନମ୍ବରଟା ଫେସବୁକ୍ରୁ ପାଇଲି ଦେଖିବା ଲଗେଇବା ସେଟା ସତର କି ଫେକ୍ ନମ୍ବର କି ଜାଣି ଏବେ ଫୋନ୍ ଆସୁଛି ଆପଣ ଲାଇନ୍ରେ ରୁହନ୍ତୁ ଶୁଣିବେ ହ୍ୟାଲୋ କିଏ କହୁଥିଲ ରାଣୀ ପଣ୍ଡା ଆଉ ହଁ ମୁଁ କହୁଥିଲି ବାଦଲ କୋଉଠୁ ପାଇଲେ ନମ୍ବର ହଁ ଏଇ ନମ୍ବରଟା ତମର ଫେସବୁକ୍ରୁ ପାଇଲି ତ କଲ୍ କରିଦେଲି ଆଉ ଆଚ୍ଛା ଫେସବୁକ୍ରୁ ନମ୍ବର ପାଇ ଆପଣ କଲ୍ କଲେ ହଁ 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 ଫେସବୁକ୍ରୁ ଫେସବୁକ୍ରୁ ଆପଣ ଫେସବୁକ୍ରୁ ନମ୍ବର ପାଇ କଲ୍ କଲେ ଆଚ୍ଛା କ'ଣ ପାଇଁ କଲ୍ କରିଛନ୍ତି ନାଇଁ କିଛି ନାହିଁ ମୁଁ ଖାଲି ଦେଖୁଥିଲି ଏଇଟା ଦୈତାରୀ ପଣ୍ଡା ନା ରାଣୀ ପଣ୍ଡା ବର୍ତ୍ତମାନ କ'ଣ ଜାଣିଲେ ବର୍ତ୍ତମାନ କ'ଣ ଜାଣିଲେ ଆପଣ ନାଇଁ ତମ ଭଏସ୍ ଶୁଣିଲା ପରେ ମୁଁ ପୁରା ଜାଣିଗଲି ମୁଁ କ'ଣ ଓଡ଼ିଶା ସାରା ଜାଣିବି ବୋଲି ତମେ ବୋଲି ତାପରେ କ'ଣ କରିବ ନାଇଁ କରିବାକୁ ତ ବହୁତ କିଛି ଇଚ୍ଛା ଅଛି ମୁଁ କ'ଣ ପାରିବି ଖାଲି ଆଉ ଥରେ ଟିକେ କଲ୍ କରିଦେବି ଆଉ ଆଉ ଥରେ କଲ୍ କରିବ କ'ଣ କ'ଣ ଚାହୁଁଛ କହିଲ କ'ଣ ପାଇଁ ଫୋନ୍ କରିଥିଲ ନାଇଁ ଆଉ କିଛି ଚାହୁଁନି ଖାଲି ଏମିତି ଟିକେ କଲ୍ କରିଥିଲି ସେମିତି କାହିଁ ଫୋନ୍ କରିଥିଲ ଯିଏ ଫୋନ୍ଟା କରିବ କିଛି ଗୋଟେ କାରଣ ରଖି ଫୋନ୍ କରିଥିବ ନା ସେମିତି କେମିତି ଫୋନ୍ କରିବ ନାଇଁ କାଳେ କାଳେ ତମେ ରାଗିବ ସେଥିପାଇଁ କିଛି କହୁନି ଆଉ ତାହେଲେ ଶୁଣ କ'ଣ ପାଇଁ କଲ୍ କରିଥିଲି ଏଡ଼େ ରାଣ୍ଡୁଆ ଗୁଡାକ ଏଡ଼େ ବେଧୁଆ ଗୁଡାକ ତମେ ତମେ କହିଲ କହିବାକୁ ଆଉ ଅଧିକ ହଉଛ ଘର ଘର ପାଖକୁ ପଳେଇବି ନାଇଁ ନାଇଁ ତମେ ଆମ ଘର ପାଖକୁ ଆସୁନି ଆମ ସାହି ପିଲାଟା ଭଲ ପିଲା ନୁହଁ ଆଉ କୁଆଡ଼ୁ କ'ଣ କରିବି ସେଠୁ ତମକୁ ଦେଖିକି ତମେ ମତେ ଓଲଟା ଖରାପ ହେବି ମୋ ପାଟି ଅଖାଡ଼ୁଆ ହେଲେ ଅଲଗା ପ୍ରକାର ସଦିବି ଯେ ଜାଗା ଲାଗିବ